ରାଜ୍ୟରେ ତଳମୁହା ବିକାଶ, ଗରିବକୁ ମୌଳିକ ଆବଶ୍ୟକତା ଯୋଗାଇ ଦେବାରେ ବିଫଳ ରାଜ୍ୟ ସରକାର। ଅର୍ଥନୈତିକ ସର୍ଭେ ରିପୋର୍ଟରୁ ମିଳିଲା ସଙ୍ଗୀନ ତଥ୍ୟ। ପିଇବା ପାଣି, ପରିମଳ, ଘର ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏହି ତାଲିକାରେ ଓଡ଼ିଶା ସହ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତ୍ରିପୁରା ମଧ୍ୟ ରହିଛି। ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ଦେଶରେ ସବୁଠାରୁ ପଛରେ ରହିଛନ୍ତି। ସେହିପରି ସାନିଟେସନ ଇଣ୍ଡେକ୍ସରେ ମଧ୍ୟ ରାଜ୍ୟ ସବୁଠୁ ତଳେ। ରାଜ୍ୟରେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁଠି ଦେଖିବାକୁ ମିଳିଛି ଅଭାବର ଛିଟା। କେବଳ ମୌଳିକ ଆବଶ୍ୟକତା ନୁହେଁ, ରୋଜଗାରକୁ ନେଇ ମଧ୍ୟ ରହିଛି ବିଶାଳ ତାରତମ୍ୟ। ଦାରିଦ୍ର୍ୟ ଦୂରୀକରଣ ସହ ପାନୀୟ ଜଳର ଆବଶ୍ୟକତା, ପରିମଳ ଏବଂ ହାଉସିଂ ପାଇଁ କେନ୍ଦ୍ର ଓ ରାଜ୍ୟରେ ଅନେକ ଯୋଜନା ରହିଛି, କିନ୍ତୁ ରାଜ୍ୟରେ ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ଅଭାବରୁ ଗରିବଙ୍କ ନିକଟରେ ପହଞ୍ଚି ପାରୁନି ଯୋଜନା। ଆବାସ ଯୋଜନାରେ ବାସ୍ତବ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଶାସକ ଦଳର ଏକଚାଟିଆ ନିଷ୍ପତ୍ତି ଯୋଗୁଁ ଧନୀ ଗରିବଙ୍କ ମଧ୍ୟରେ ବଢୁଛି ତାରତମ୍ୟ। ଦରଖାସ୍ତ ଦିଆ ହେଇଥିଲା, ରାଜନୀତି ଭରି କରିକି ଭାଙ୍ଗି ଦଉଛନ୍ତି, କାଟି ଦଉଛନ୍ତି, ଭତ୍ତା ଟିକେ ପାଇନି, 30 ବର୍ଷ ଛୁଆ ଭତ୍ତା ପାଉଛନ୍ତି। ବିଡିଓ କହୁଛନ୍ତି କହି 10,000-7,000 ଦେଲେ ଘର ଦବୁ, କିଏ ମାଗୁଛି ନା ସରପଞ୍ଚ ମାନ? ଆମକୁ କାହିଁ ପାଣି ଦଉନାହାନ୍ତି? କ'ଣ ପାଇଁ ପାଣି ଦଉନାହାନ୍ତି? ଆମକୁ କହୁଛନ୍ତି ଟଙ୍କା 3,500 ଡିପୋଜିଟ୍ କର, ତାପରେ ତମକୁ ପାଣି ଦବୁ। ଆମେ ପଞ୍ଚାୟତର କ'ଣ ଏହା ନିୟମ? ବୁଝାଙ୍କ ସାହାଯ୍ୟ କେହି ପାଇନାହିଁ, ଯିଏ ଯାହା ହାତରେ କହିକି ଚରୁଛନ୍ତି, କେହି ନହେଲେ ପାଇନାହିଁ। କରି ପୁତୁରା ନିଜେ କହୁଛନ୍ତି କିଛି ମିଳିବନି, ତମ ସାଇକି ସରପଞ୍ଚ କହୁଛି କିଛି ଦେବିନି, ଆମେ କ'ଣ କରିବୁ? କାହିଁକି ୱାର୍ଡ ମେମ୍ବର ହେବେ କି ଆମ ଆଡ଼ ଖାଇବେ କି ଦେଶରୁ? ଆମେ ଦରଖାସ୍ତ ନେଇକି ଯାଇଥିଲୁ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କହିଲେ ମା ତମର କୋଟି କୋଟି ଟଙ୍କା ଅଛି, ପଞ୍ଚାୟତକୁ ତମେ ବିଡ଼ିଓଙ୍କ ପାଖକୁ ଯାଅ। ବିଡ଼ିଓଙ୍କ ପାଖକୁ ବି ମଧ୍ୟ ଗଲୁ, ବିଡ଼ିଓ ମଧ୍ୟ ତାଙ୍କୁ ସରପଞ୍ଚକୁ ଆମକୁ ଫୋନ୍ କଲେ, କହିଲେ ତମର କିଛି ପାଇଖାନା ଆସିଛି ଆମେ ବାଣ୍ଟିକି ଦେଇଦେବା। ସ୍ଥାୟୀ ବିକାଶ ଲକ୍ଷ୍ୟରେ କେନ୍ଦ୍ର ସରକାର କରିଥିବା ମନରେଗା, ପିଏମ୍ ଆବାସ ଭଳି ଯୋଜନା ରାଜ୍ୟରେ ବାଟ ମରଣା ହେଉଥିବା ଯୋଗୁଁ ଗରିବଟିଏ ଏହି ସୁବିଧାରୁ ବଞ୍ଚିତ ହେଉଛି। ଏସବୁର ଦାୟିତ୍ୱ ସ୍ଥାନୀୟ ରାଜ୍ୟ ସରକାର ଥିଲେ ମଧ୍ୟ ଏଥିରେ ଫେଲ୍ ମାରିଛି ଓଡ଼ିଶା। 2012 ତୁଳନାରେ 2018 ଏହି ସ୍ଥିତି ସଙ୍ଗୀନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।